Hello everyone, good morning. ପୁଣି ଏକ ନୂଆ ସକାଳ ସହ ଷ୍ଟଡି ଲାଇଫ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ମନ ଲଗେଇକି ପାଠ ପଢ଼ୁଥିବେ। ମୋର ମର୍ଣ୍ଣିଂ ଆଜି ସକାଳ 5ଟାରୁ ଆରମ୍ଭ ହେଲା। ଘର କାମ ବ୍ୟସ୍ତତା ଭିତରେ ମୁଁ ସକାଳୁ କିଛି ପଢ଼ିପାରିନଥିଲି। ସକାଳୁ ମୁଁ ଠାକୁରଙ୍କ ବହି ଯାହା ଟିକେ ପଢ଼ିଥିଲି ଆଉ ନିଜ ପାଠ ପଢ଼ିବା ପାଇଁ ମୋତେ ସମୟ ହେଇନଥିଲା, କାହିଁକିନା ବହୁତ କାମ ଥିଲା ଘରର। ରୋଷେଇ ଫୋଷେଇ କିଛି କରିନଥିଲି। ସକାଳୁ ଉଠି ମୁଁ ଟିକେ ଠାକୁରଙ୍କ ବହି, ଗୀତା ବହି, ହନୁମାନ ଚାଳିଶା ଆଉ ଶିବଙ୍କ ବହି ଟିକେ ପଢ଼ି ସାରିବା ପରେ ପୁଣି ଯାହା ରୋଷେଇ ଥିଲା ମୋର, ରୋଷେଇ ଫୋଷେଇ ସବୁ ସାରିଲି। ସବୁ କାମ ସାରିବା ପରେ ମୁଁ ଯାଇକି ମୋ ଷ୍ଟଡ଼ି ଟେବୁଲ୍ ପାଖକୁ ଆସିପାରିଥିଲି। ତା ପୂର୍ବରୁ ମୋତେ ଆଉ ଟାଇମ୍ ହେଇନଥିଲା ଆଉ ମୁଁ ପଢ଼ିପାରିନଥିଲି। ଆଉ ଏବେ ମୁଁ ରିଭିଜନ୍ ହିଁ କରୁଛି ମୋର ସିଲାବସ୍, କାରଣ ଫୁଲ୍ ସିଲାବସ୍ର ନୋଟ୍ସ କମ୍ପ୍ଲିଟ୍ ହେଇଯାଇଛି। ଆଉ ବହିରୁ ଯାହା ଯେମିତି ଯେଉଁ ନୋଟ୍ସ ଛାଡ଼ି ଦେଇଥିଲି, ତାକୁ ବହିରୁ ବି ମୁଁ ଅଣ୍ଡରଲାଇନ୍ କରିଦେଇଛି, ପଢ଼ି ଦେଇଛି। ତାକୁ ଆଉ ଥରେ ରିଭିଜନ୍ କରୁଛି। ଆଉ ତା ସହିତ ନୋଟ୍ସ ସହିତ ଓଡ଼ିଆ ସାହିତ୍ୟର ଇତିହାସ ବହି, ତାକୁ ବି ମୁଁ ପଢ଼ୁଛି, ତାକୁ ଆଉ ଥରେ ଦେଖିଦେଉଛି। ଯେତେ ପଢ଼ିଲେ, ଯେତେ କମ୍ପ୍ଲିଟ୍ ହେଇଗଲେ ବି ହେଲେ ଲାଗୁଛି ଯେମିତି ସରିନି ପାଠ। ପାଠ ସବୁ ଯେମିତି ଧୀରେ ଧୀରେ ଭୁଲି ହେଇଯାଉଛି, ସେମିତି ମନରେ ଆସୁଛି ଯେ ଏକ୍ଜାମ୍ ଯେତିକି ଯେତିକି ପାଖେଇ ଆସୁଛି, ସେତିକି ସେତିକି ମନରୁ ଯେମିତି ଲାଗୁଛି ଯେ ମୁଁ ସବୁ ପାଠକୁ ଭୁଲି ଭୁଲି ଯାଉଛି। ତ ପୁଣି ଥରେ ମୁଁ ଓଡ଼ିଆ ସାହିତ୍ୟର ଇତିହାସ ବହି ଦେଖୁଛି ଆଉ ଯାହା ନୋଟ୍ସ ତା ସହିତ ଯେଉଁ ୟୁନିଟ୍ଟା ଦେଖୁଛି, ମୁଁ ଓଡ଼ିଆ ସାହିତ୍ୟ ଇତିହାସରେ ସିରିଏଲି ଯୁଗ ଅନୁସାରେ ଯେଉଁ ଯେଉଁ ୟୁନିଟ୍କୁ ମୁଁ ଦେଖୁଛି, ତାର ନୋଟ୍ସକୁ ବି ସେଥିରେ କମ୍ପେୟାର କରିକି ମୁଁ ପଢ଼ୁଛି। ଚାହୁଁ ଚାହୁଁ ଗୋଟିଏ ବର୍ଷ ସରିଯିବ ଆଉ ଗୋଟେ ଦିନ ପରେ। ଏଇ ଗୋଟେ ବର୍ଷ ଯାହା ଆମର ଅତିକ୍ରାନ୍ତ କରିଗଲା, ସେ ଗୋଟେ ବର୍ଷରେ ଆମେ କେତେ ଆମ ପରିଶ୍ରମ କେତେ କରିଛେ, ଆମର ସକ୍ସେସ୍ ପଥରେ ଆମେ କେତେ ଆଗକୁ ଯାଇଛେ, ଆମ ଲକ୍ଷ୍ୟ ହାସଲ ପାଇଁ ଆମେ କେତେ ତାର ନିକଟବର୍ତ୍ତୀ ହେଇପାରିଛେ, ସେଇଟା ଗୋଟେ ବଡ଼ ପ୍ରଶ୍ନ। ବର୍ଷ ତ ଏମିତି ସରିଯିବ, ଦିନ ଏମିତି ସରିଯିବ, କିନ୍ତୁ ଆମର ପରିଶ୍ରମ କେମିତି ରହିଥିଲା ଗୋଟେ ବର୍ଷରେ, ଆଉ କ'ଣ କମ୍ ରହିଥିଲା, କ'ଣ ଅଧିକା ରହିଥିଲା? କାହିଁକିନା ନୂଆ ବର୍ଷ ଯେଉଁ ଆସୁଛି, ଯେଉଁମାନେ ଆମେ UGC net ପାଇଁ ପ୍ରିପାରେସନ୍ କରୁଛେ, ନୂଆ ବର୍ଷ ସହିତ ଗୋଟେ ବଡ଼ ନୂଆ ଚ୍ୟାଲେଞ୍ଜ ବି ଆମ ପାଇଁ ଆସୁଛି, କାହିଁକିନା ବର୍ଷ ଆରମ୍ଭରୁ ହିଁ ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି ଜାନୁଆରୀ 3ରୁ। ନୂଆ ବର୍ଷ ଆରମ୍ଭ ହେଇଥିବ, ଏପଟେ ଏକ୍ଜାମ୍ ଟେନସନ୍। ତ ସେ ଗୋଟେ ନୂଆ ଚ୍ୟାଲେଞ୍ଜ ଆମ ପାଇଁ 2025 ଆଣିକି ଆସୁଛି। ତ ଏଇ 24ରେ ଆମେ କେତେ ପରିଶ୍ରମ କରିଛେ, ଆମେ 25ରେ ତାର ଫଳ ପାଇବା। ମନରେ କେବଳ ଗୋଟିଏ ଭାବନା ଯେ ଯେମିତି ଏଇ 2025ରେ ମୁଁ ସଫଳତା ହାସଲ କରିବି, ବାସ୍ ଏଇ ଗୋଟିଏ ଏକ୍ଜାମ୍ରେ ଯେମିତି କ୍ୱାଲିଫାଇ ହେଇଯିବି। ତାକୁ ମନରେ ରଖି ଆମକୁ ପରିଶ୍ରମ କରିବା ପାଇଁ ପଡ଼ିବ। ଆଉ ମନରେ ସ୍ଥିର ଯେତେବେଳେ କରିନେଇଛେ, ତା ପାଇଁ ସଂଘର୍ଷ ବି କରିବାକୁ ପଡ଼ିବ ଆଉ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ବି ପଡ଼ିବ। ଫ୍ରେଣ୍ଡସ୍, କିଛି ଦିନର ଏ ସଂଘର୍ଷ, ତାପରେ ଆମେ ଆମ ପରିଶ୍ରମ ଅନୁସାରେ ଫଳ ପାଇବା। କିନ୍ତୁ ଯଦି ଆମେ ପରିଶ୍ରମ ହିଁ କରିନଥିବା, ତ 2024 ଭଳି 2025 ବି ସରିଯିବ ଆଉ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ନାହିଁ। ସେଥିପାଇଁ ଏବେଠାରୁ ଏମିତି ପରିଶ୍ରମ କର ଯେ ଯେମିତି ବିଫଳ ହେବାର ପ୍ରଶ୍ନ ବି ମନକୁ ଆସିବନି, କିଛି ରିଗ୍ରେଟ୍ ରହିଯିବନି ଯେ ମୁଁ ଆଉ କିଛି ଦିନ ମୋତେ ଟାଇମ୍ ମିଳିଯାଇଥିଲେ ମୁଁ ପଢ଼ିଥାନ୍ତି। ଟାଇମ୍ ଯଥେଷ୍ଟ ମିଳିଥିଲା, କିନ୍ତୁ ଆମେ ସେତେବେଳେ ସମୟର ମହତ୍ତ୍ୱଟାକୁ ବୁଝିନଥିଲେ ଆଉ ସେଥିପାଇଁ ସମୟକୁ ବର୍ବାଦ କରିଦେଇଥିଲେ। ତ ଏବେ ବି ଯେତିକି ସମୟ ଆଉ ଆମ ପାଖରେ ଯେଉଁ 8 ଦିନର ସମୟ ଅଛି ଏକ୍ଜାମ୍ ପର୍ଯ୍ୟନ୍ତ, ସେଇ 8 ଦିନ ଯଦି ଆମେ ଭଲରେ ପରିଶ୍ରମ, ଯଦି ଜୋସ୍ ଅଛି, ଯଦି ନିଶା ଅଛି ଯେ ଆମେ ସଫଳତା ପାଇବା, ଯଦି ଆଶା ଅଛି ମନରେ, ସେତିକି ଦୃଢ଼ ବିଶ୍ୱାସ ଅଛି ଯେ ଆମେ କିଛି କରିବା ଲାଇଫ୍ରେ, ତାହେଲେ 8 ଦିନ ବି ଯଥେଷ୍ଟ ସମୟ ଆମ ପାଖରେ ଅଛି। ଏଇ 8 ଦିନ ସବୁ କିଛି ଭୁଲିଯାଅ, କେବଳ ପାଠ ପଢ଼, ଦେଖିବ ସଫଳତା ନିଶ୍ଚିନ୍ତ ରୂପରେ ମିଳିବ। ଚାହିଁଲେ ଆମେ ସବୁ କିଛି କରିପାରିବା, କିନ୍ତୁ ସେଇ ଚାହିଁବାଟା ହେଉଛି ବଡ଼ ପ୍ରଶ୍ନ। ଯେପର୍ଯ୍ୟନ୍ତ ଆମେ ଚାହିଁନେ କରିବା ପାଇଁ, ସେ ପର୍ଯ୍ୟନ୍ତ ଆମେ କିଛି କରି ହିଁ ପାରିବାନି। କାହିଁକିନା ଯଦି ସେମିତି ଆମର ଜୋସ୍ ନଥିବ କରିବା ପାଇଁ କାମଟେ, ତାହେଲେ ଆମେ କରିପାରିବାନି। ଯଦି କିଛି ସମୟ ପାଇଁ କିଏ ଆମର ନିଶ୍ୱାସକୁ ବନ୍ଦ କରିକି ରଖିବ, ତାହେଲେ ଆମେ କିଛି ସମୟ ପରେ କ'ଣ ହେବା? ଛଟପଟ ହେବା ନିହାତି, ହାତ ଗୋଡ଼ ବାଡ଼େଇବା, ଛଟପଟ ହେଇଯିବା। ତ ସେଇ ଯେଉଁ ଛଟପଟ ହେବା ନିଶାଟା ଆମର ପାଠ ପ୍ରତି, ଏକ୍ଜାମ୍ ପ୍ରତି ଯେତେବେଳେ ଆସିବ, ସେତେବେଳେ ଆମେ ପଢ଼ିପାରିବା। ଏଥର ପ୍ରିପାରେସନ୍ କରୁଥିବା ସବୁ UGC net candidate ଆମମାନଙ୍କ ପାଇଁ କ'ଣ ନା 2025 ଗୋଟେ ବଡ଼ ଚ୍ୟାଲେଞ୍ଜ ବି ସାଙ୍ଗରେ ଧରିକି ଆସୁଛି। ଆଶା କରୁଛି ଆମେ ସମସ୍ତେ ଆମ ନିଜ ପରିଶ୍ରମ ଅନୁସାରେ ଏ ଚ୍ୟାଲେଞ୍ଜକୁ ବି ଗ୍ରହଣ କରିବା ଆଉ ସଫଳତାର ସହ ଆମେ ଉତ୍ତୀର୍ଣ୍ଣ ବି ହେବା ଏକ୍ଜାମ୍ରେ। ଏଇ ମାଇଣ୍ଡସେଟ୍ ସମସ୍ତେ ରଖନ୍ତୁ। ଆଉ ଚ୍ୟାଲେଞ୍ଜ ଯେଉଁ ଆମର ନୂଆ ବର୍ଷ ସହିତ ଆମ ପାଖକୁ ଗୋଟେ ନୂଆ ଚ୍ୟାଲେଞ୍ଜ ଆସିଛି, ତାକୁ ଗ୍ରହଣ କରନ୍ତୁ ଏବଂ ତା ପାଇଁ ପରିଶ୍ରମ କରନ୍ତୁ। ବେଶୀ ଶାରୀରିକ ପରିଶ୍ରମ କରୁନେ ଯେ ଶରୀର ଥକିଯିବ ଆଉ ଆମେ କରିପାରିବାନି। ମାନସିକ ପରିଶ୍ରମ ଏଠି ଆମର ମାଇଣ୍ଡଟାକୁ ଯଦି କୁଲ୍ ରଖିବା, ପଜିଟିଭ୍ ରଖିବା, ୱରିଡ଼ ନ ହେଇକି ପରିଶ୍ରମ କରିବା, ତାହେଲେ ହେଇପାରିବ। ଫ୍ରେଣ୍ଡସ୍, ମୁଁ ଯାହା ଯେମିତି ଦିନରେ ଆଉ ପଢ଼ିଥିଲି, ତାପରେ ମାନେ ଲାଇଭ୍ କ୍ଲାସ୍ ବି କରିବାର ଅଛି। ଯାହା ମୁଁ ନୋଟ୍ସ କରିଛି, ମୁଁ ବି ଚାହୁଁଛି ମୁଁ ଯାହା ନୋଟ୍ସ କରିଛି ବାକି ସମସ୍ତେ ବେନିଫିଟ୍ ପାଆନ୍ତୁ। ଯେଉଁମାନେ ନୋଟ୍ସ ଟୋଟାଲି କରିନାହାନ୍ତି, ବହି ନାହିଁ, ପିଡିଏଫ୍ରୁ ବି ପଢ଼ୁଛନ୍ତି, ମୁଁ ଏଇଟା ଗୋଟେ ଛୋଟ ପ୍ରୟାସ ଯେ ମୁଁ ଯଦି ନ ବନେଇ ଦେଇଛି ନୋଟ୍, ସେଥିରୁ ଆଉ କିଏ ତ ଉପକୃତ ହେଇପାରିବ। ସେଥିପାଇଁ ଲାଇଭ୍ କ୍ଲାସ୍ ବି ମୁଁ ବେଶୀ ସମୟ ଦେଇପାରୁନି, କାହିଁକିନା ମୋର ବି ଷ୍ଟଡ଼ି ରହୁଛି, ଘର କାମ ରହୁଛି। ସେଥିପାଇଁ ମୁଁ ଗୋଟେ ଗୋଟେ ଘଣ୍ଟା ଯାହା ବି ମୁଁ ନୋଟ୍ସ କରିଛି, ମୁଁ ସେୟାର କରୁଛି। ତ ସନ୍ଧ୍ୟାରେ ମୁଁ ଆଉ ପଢ଼ିନଥିଲି। ସନ୍ଧ୍ୟା ସମୟରେ ଆଉ ଯାହା ଘରର କାମ ଥିଲା ତାକୁ ସାରି, ରାତିର ରୋଷେଇ ଫୋଷେଇ ସରିବା ପରେ, ଖାଇବା ପିଇବା ସବୁ କରିସାରିବା ପରେ ମୁଁ ରାତିରେ ଆଉ କିଛି ସମୟ ପଢ଼ିଥିଲି। ରାତିରେ ମୁଁ ସେଇ ଓଡ଼ିଆ ସାହିତ୍ୟର ଇତିହାସ, ପ୍ରେମାନନ୍ଦ ସାର୍ଙ୍କ ବହିଟିକୁ ପଢ଼ୁଛି। ଡକ୍ଟର ପ୍ରେମାନନ୍ଦ ମହାପାତ୍ର, ତାଙ୍କର ଓଡ଼ିଆ ସାହିତ୍ୟର ଇତିହାସ ବହି ପଢ଼ୁଛି। ବେଶୀ ସମୟ ବି ମୁଁ ରାତି ଅନିଦ୍ରା ହେଇକି ପଢ଼ିବିନି, କାହିଁକିନା ମୁଁ ଯାହା ନୋଟ୍ସ ବନେଇଛି, ଯାହା ଯେମିତି ଥରେ ଥରେ ସବୁ କମ୍ପ୍ଲିଟ୍ ବି ୟୁନିଟ୍ ୱାଇଜ୍ କରିଦେଇଛି ଆଉ ତାକୁ ଆଉ ଥରେ ଥରେ ରିଭିଜନ୍ କରୁଛି। ଯଦି ପୁଣି ବେଶୀ ପ୍ରେସର୍ ଦେଇକି ମୁଁ ପଢ଼ିବି, ତାହେଲେ ଯେତିକି ବି ପଢ଼ିଥିଲି ସବୁ ପୁଣି ଡର ଗୋଟେ ମନରେ ବି ପଶିଯାଉଛି ଆଉ ସବୁ ଭୁଲି ହେଇଯିବ। ତ ଯେତିକି ମୋର ମନେ ରହୁଛି, ମୁଁ ସେତିକି ରିଭିଜନ୍ କରୁଛି। ବେଶୀ ମୁଁ ପ୍ରେସର୍ ଦେଇକି ପଢ଼ୁନି, କାହିଁକିନା ଆଉ ଥରେ ଥରେ ସବୁ ଜିନିଷ ଦେଖିଦେଲେ ଅଟୋମେଟିକ୍ ମନେ ପଡ଼ିଯାଉଛି ଯେ ମୁଁ ୟାକୁ ପଢ଼ିଥିଲି। ତ ଆଉ ଥରେ ଥରେ ଖାଲି ରିଭିଜନ୍ କରିବାର ଅଛି। ଏକ୍ଜାମ୍ ଆଉ କମ୍ ସମୟ ରହିଲା। ଆପଣମାନଙ୍କର କେମିତି କ'ଣ ଷ୍ଟଡ଼ି ଚାଲିଛି? କେତେ କ'ଣ ପଢ଼ିକି କମ୍ପ୍ଲିଟ୍ କଲେଣି ୟୁନିଟ୍ ଆଉ କେଉଁ ମାତ୍ରାରେ ପରିଶ୍ରମ କରୁଛନ୍ତି ଏକ୍ଜାମ୍ ପାଇଁ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ମୋର ଚ୍ୟାନେଲ୍ ଷ୍ଟଡ଼ି ଲାଇଫ୍କୁ ସବସ୍କ୍ରାଇବ୍ କରିବେ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ। ପୁଣି ଆସିବି ଆଉ ଏକ ଷ୍ଟଡ଼ି ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ସମସ୍ତେ ସୁସ୍ଥ ରୁହନ୍ତୁ ଏବଂ ମନ ଦେଇ ପାଠ ପଢ଼ନ୍ତୁ।